ହଠାତ୍ ଗୋଟେ ଝିଅ ଦୌଡ଼ି ଦୌଡ଼ି ଆସୁଛି ଏବଂ ସେ ପୋଲିସ ଷ୍ଟେସନରେ କହୁଛି ଯେ କିପରି ତା ସହ ପ୍ରାୟ 200 ଜଣ ଲୋକ 5000 ଥର ତା ସହିତ ଏହି ଖରାପ କାମ କରୁଥିଲେ। ଏହି ସମସ୍ତ ଘଟଣା ଏବଂ ସମସ୍ତ ଅପରାଧ ପଛରେ ମାତ୍ର ଗୋଟିଏ ଲୋକର ହାତ ଥିଲା। ଆସନ୍ତୁ ଜାଣିବା, କାହିଁକି ଗୋଟେ ଛୋଟ ଭୁଲ ପାଇଁ ଏହି ଝିଅଟି ସହିତ ଏତେ ବଡ଼ ଦୁର୍ଘଟଣା ଘଟିଗଲା। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଏହି ଝିଅଟିର ଅସଲ ନାମ ଆମେ କହିବୁ ନାହିଁ। ସେହିପରି ଆମେ ଏହି ଝିଅକୁ ଜାହ୍ନବୀ ନାମରେ ଡାକିବା। ଏହି କାହାଣୀର ଆରମ୍ଭ ହୁଏ ଜୁନ ମାସ 2009 ମସିହା, ଯେବେ ଜାହ୍ନବୀ ନାମକ ଏକ ଝିଅର ବିବାହ ହେଉଛି। ବିବାହ ପରେ 3-4 ମାସ ବହୁତ ଭଲ ଭାବରେ କଟୁଛି, କିନ୍ତୁ ପରେ ତାର ଫାଦର୍ସ ଇନ୍ ଲ ଏବଂ ବ୍ରଦର୍ସ ଇନ୍ ଲ ଏବଂ ଅନ୍ୟାନ୍ୟ ଲୋକମାନଙ୍କ ଦ୍ୱାରା ତାକୁ ହାରାସମେଣ୍ଟ କରାଯାଉଛି ଏବଂ ବ୍ରଦର୍ସ ଇନ୍ ଲ ଥରେରୁ ଦୁଇଥର ତା ସହ ଖରାପ କାର୍ଯ୍ୟ ମଧ୍ୟ କରିଥିଲେ। ଏହି ଘଟଣା ପାଇଁ ତା ପତି ମଧ୍ୟ ତା ସାଥ ଦେଉନଥିଲା। ସେ ତା ଭାଇ ଆଉ ବାପାକୁ ଠିକ୍ ଭାବୁଥିଲା। ତାପରେ 2010 ଡିସେମ୍ବର ମାସରେ ଏହି ଝିଅ ସେଇ ଲୋକଠୁ ଡିଭୋର୍ସ ନେଇଯାଉଛି ଏବଂ ଡିଭୋର୍ସ ନେବା ପରେ ଏହି ଝିଅଟି ଏବେ ସେ ତା ନିଜ ଗୋଡ଼ରେ ଠିଆ ହେବାକୁ ଚାହୁଁଛି। ତାପରେ ସେ ପଢ଼ାପଢ଼ି ଆରମ୍ଭ କଲା ଏବଂ ଏକ କଲେଜରେ ଆଡମିସନ ନେଲା। ତା ଜୀବନ ଏବେ ବଢ଼ିଆ ଚାଲିଥିଲା ଏବଂ ତା ପତି ଘରେ କରାଯାଉଥିବା ହାରାସମେଣ୍ଟ ଠାରୁ ମଧ୍ୟ ବଞ୍ଚି ଯାଇଥିଲା। କିନ୍ତୁ ତା ଜୀବନରେ ଏମିତି ଏକ ଭୟଙ୍କର ଦିନ ଆସିଲା ଯେ ତା ଜୀବନର ଆଗାମୀ 10 ବର୍ଷ ଏହି ଜିନିଷ ତା ସାରା ଜୀବନ ଅନ୍ଧାର କରିଦେଲା। ଗୋଟେ ଦିନ ସେ କଲେଜରୁ ଘରକୁ ଫେରୁଥିବା ସମୟରେ କଲେଜ ଗେଟ୍ ପାଖରେ ଗୋଟେ ଗାଡ଼ି ଠିଆ ହେଇଥିଲା। ଏହି ଗାଡ଼ିରୁ ଦୁଇଟି ଲୋକ ବାହାରୁଛନ୍ତି ଏବଂ ଜାହ୍ନବୀକୁ ଗାଡ଼ି ଭିତରକୁ ଭରିକି ଏହି ଲୋକମାନେ ସେଠାରୁ ଫେରାର ହୋଇଯାଉଛନ୍ତି। ଏବଂ ଆଶ୍ଚର୍ଯ୍ୟର କଥା ଏହା ଥିଲା ଯେ ଆଖପାଖରେ କେହି ବି ଏହା ବିଷୟରେ କିଛି ମଧ୍ୟ ଜାଣିପାରିଲେ ନାହିଁ। ସେମାନେ ଏହି ଝିଅକୁ ଏକ ଖାଲି ଥିବା ଘରକୁ ନେଇଯାଉଛନ୍ତି ଏବଂ ସେଠାରେ ତା ସହିତ ଖରାପ କାର୍ଯ୍ୟ କରୁଛନ୍ତି। ସେମାନଙ୍କ ମଧ୍ୟରୁ ଗୋଟିଏ ଲୋକ ଥିଲା ରାହୁଲ, ଯାହାର ନାମ ପୂର୍ବରୁ ବି ଏହି ପ୍ରକାର ଘଟଣାକୁ ନେଇ ପୋଲିସ ଷ୍ଟେସନରେ କେସ୍ ଫାଇଲ ହୋଇଥିଲା, କିନ୍ତୁ ପୋଲିସ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କରିନଥିଲେ। ଏହି ଲୋକ ସେ ଝିଅଟି ସହ ଖରାପ କାମ କରିଲା ଏବଂ ସବୁ ତା ଫୋନରେ ରେକର୍ଡିଂ କଲା ଏବଂ ଏହି ଭିଡ଼ିଓ ମାଧ୍ୟମରେ ସେ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ଏହି ଝିଅକୁ ବ୍ଲାକମେଲ କଲା। ତାପରେ ସେମାନେ ପୁଣି ଏହି ଝିଅକୁ ଗାଡ଼ି ଭିତରେ ପକାଇ ଆଉ ଏକ ଗୁପ୍ତ ସ୍ଥାନକୁ ନେଇ ଯାଉଛନ୍ତି, ଯାହା ବିଷୟରେ କାହାରିକୁ ମଧ୍ୟ ଜଣା ନଥିଲା। କିଛି ଦିନ ସେମାନେ ଏହିପରି ଏହି ଝିଅଟି ସହ ଜବରଦସ୍ତି କରି ଚାଲିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଏହି ଝିଅକୁ ଏକ ଧନ୍ଦାର ସାଧନ କଲେ, କାରଣ ସେମାନେ ଏବେ ଏହି ଝିଅକୁ ବିକ୍ରି କରୁଥିଲେ ଏବଂ ପ୍ରତିଦିନ 15ରୁ 20 ଲୋକ ଏହି ଝିଅଟି ସହ ଖରାପ କାର୍ଯ୍ୟ କରୁଥିଲେ। ଏହି ଝିଅଟି ପୁରାପୁରି ଟ୍ରାପରେ ଫସି ଯାଇଥିଲା। ସେ ଜାଣିନଥିଲା ଯେ ସେ ଏଠାରୁ କିପରି ଖସି ପାରିବ ଏବଂ ଏହା ଏଇଭଳି ଆଗକୁ ଧୀରେ ଧୀରେ ବଢ଼ି ବଢ଼ି ଚାଲିଲା। ଏହିପରି ରୂପରେ କିଛି ଛୋଟମୋଟ ପ୍ରାରମ୍ଭ କରିଥିବା ରାଜନେତାମାନେ, ମିଡିଆ ହାଉସ ମାନଙ୍କର କିଛି ଲୋକ, ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ ପ୍ରମୁଖ ଲୋକମାନେ, କିଛି ଛୋଟ ଖେଳାଳି ଏବଂ ଅନେକ ଲୋକଙ୍କୁ ଏହି ଝିଅକୁ ବିକ୍ରି କରି ଦିଆଯାଇଥିଲା ଏବଂ ଏହି ସମସ୍ତ ବିଭାଗର ଲୋକମାନେ ତା ସହ ଏହି ଖରାପ କାର୍ଯ୍ୟ ଆଗାମୀ 10 ବର୍ଷ ଯାଏଁ କରୁଥିଲେ। ଏହି ଝିଅ ଦ୍ୱାରା ସମସ୍ତ ଲୋକମାନଙ୍କ ନାମ ରିଭେଲ କରାଯାଇଥିଲା। ସେଥିମଧ୍ୟରୁ ପ୍ରାୟ 143 ଲୋକଙ୍କ ନାମ ସେ ଜାଣିଥିଲା ଏବଂ ଅନ୍ୟ ଲୋକମାନଙ୍କ ନାମ ସେ ଜାଣିନଥିଲା, କିନ୍ତୁ ସେମାନଙ୍କର ଚେହେରା ସମ୍ପର୍କରେ ସେ ପୋଲିସକୁ କହିଲା। ଏହି ସିଲସିଲା ଏପରି ଚାଲିଲା। ବହୁତ ଥର ଏହି ଝିଅଟି ଚେଷ୍ଟା କରୁଥିଲା ଯେ ସେ ଏଠାରୁ କିପରି ଖସି ପଳାଇବ, କିନ୍ତୁ ଗୋଟେ ଦିନ ଏହି ଝିଅଟି ରାତି 2ଟାରେ ସେଠାରୁ ପଳାଇ ଯାଉଛି। କିନ୍ତୁ ଯେଉଁ ଲୋକମାନେ ସେଠାରେ ରହୁଥିଲେ, ତାଙ୍କ ମଧ୍ୟରୁ ଜଣଙ୍କ ନିଦ ଭାଙ୍ଗି ଯାଉଛି ଏବଂ ତାପରେ ସେ ତା ପଛରେ ଦୌଡ଼ାଉଛି। ତାପରେ ଝିଅଟିକୁ ଧରିକି ନିହତ ଭାବରେ ପିଟିଥିଲେ। ତାପରେ ସେ ଝିଅଟିକୁ ଧରୁଛି ଏବଂ ପୁଣି ସେହି କୋଠରୀରେ ନେଇ ଫିଙ୍ଗି ଦେଉଛି, ଯେଉଁଠାରେ ପ୍ରତିଦିନ 10ରୁ 15 ଲୋକ ଆସିଥାନ୍ତି ଏବଂ ତା ସହ ଖରାପ କାର୍ଯ୍ୟ କରିଥାନ୍ତି ଏବଂ ସେହି ଲୋକମାନଙ୍କୁ ସେହି ଲୋକମାନେ ପଇସା ଦେଉଥିଲେ। ଏପରି 2-3 ବର୍ଷ ବିତିଲା। ଏହି ଝିଅ ପୁରାପୁରି ଆଶା ଛାଡ଼ି ଦେଇଥିଲା ଯେ ସେ ଏଠାରୁ ପଳାଇ ଯାଇପାରିବ। ଯେମିତି ସେମାନେ କହୁଥିଲେ, ସେ ଝିଅଟି ସେହିପରି କରୁଥିଲା। ଏହିପରି ଏକ ଦିନ ତା ଘରେ ଏକ ଛୋଟ ଝିଅ ଜନ୍ମ ହେଉଛି। ଆଶ୍ଚର୍ଯ୍ୟର କଥା ଏହା ଥିଲା ଯେ ଏହି ଝିଅଟିକୁ ନିଜେ ଜଣା ନଥିଲା ଯେ ଏହି ଶିଶୁ ଝିଅଟିର ପିତା କିଏ। ଏହିପରି 3-4 ବର୍ଷ ବିତିଗଲା ଏବଂ ବର୍ତ୍ତମାନ ଏହି ଝିଅଟି ବଡ଼ ହୋଇଯାଇଥିଲା। ସେ ଦେଖିଲା, ଯିଏ ତାକୁ ଏଠାକୁ ଆଣି ରଖିଛି, ସେ ତା ଝିଅକୁ କୋଳରେ ବସାଇ ଖରାପ ଭାବରେ ସ୍ପର୍ଶ କରୁଛି। ଏହା ଦେଖିବା ପରେ ଝିଅଟି ପୁରା ରାଗିଗଲା ଏବଂ ବଡ଼ କଥା ଏହା ଥିଲା ଯେ ସେଦିନ ସେ ଘରେ ତାଙ୍କ ସହିତ ଏକମାତ୍ର ପୁରୁଷ ଥିଲା। ତାପରେ ଜାହ୍ନବୀ ବିଛଣା ତଳେ ପଡ଼ିଥିବା ମଦ ବୋତଲକୁ ଧରି ସେହି ବ୍ୟକ୍ତିର ମୁଣ୍ଡରେ ମାରିଦେଲା। ଏହା ଏତେ କଷ୍ଟଦାୟକ ଥିଲା ଯେ ସେ ବ୍ୟକ୍ତି ଧରାଶାୟୀ ହୋଇ ପଡ଼ିଗଲା ଏବଂ ଏତିକି ସମୟରେ ଜାହ୍ନବୀ ନିଜ ଝିଅକୁ ଛାଡ଼ି ଦୌଡ଼ି ପଳାଇଲା। ସେ ବାହାରକୁ ଯାଇ ଦେଖିଲା ଯେ ଆଖପାଖ ଅଞ୍ଚଳ ବହୁତ ସୁନସାନ ଥିଲା, କିନ୍ତୁ ସେ ସାହସ ନ ହାରିକି ଏପରି ଦୌଡ଼ି ଦୌଡ଼ି ସେ ରୋଡକୁ ପହଞ୍ଚି ଯାଉଛି ଏବଂ ପ୍ରାୟ 10 କିଲୋମିଟର ଦୌଡ଼ିବା ପରେ ସେ ଶେଷରେ ପୋଲିସ ଷ୍ଟେସନରେ ପହଞ୍ଚି ଯାଉଛି ଏବଂ ତାପରେ ସେ ପୋଲିସକୁ ପୁରା କାହାଣୀ କହୁଛି, ତାକୁ କିପରି 10 ବର୍ଷ ଧରି ରଖାଯାଇଥିଲା, ଏହି ସବୁ ଖରାପ କାର୍ଯ୍ୟ ତା ସହ କରାଯାଉଥିଲା। ପ୍ରାୟ 200 ଲୋକ ତା ସହ ଏହି ଘୃଣ୍ୟ କାର୍ଯ୍ୟ କରିଥିଲେ, ଯାହା 5000ରୁ ଅଧିକ ଥର ଥିଲା। ଏବଂ ସେ ଏହା ମଧ୍ୟ କହୁଛି ଯେ ତାକୁ ଧରିଥିବା ଲୋକମାନେ ଏକ ସେକ୍ସ ର୍ୟାକେଟ ଚଳାନ୍ତି ଏବଂ ଖରାପ ସାଇଟ୍ ଗୁଡ଼ିକର ବ୍ୟବସାୟ ମଧ୍ୟ କରନ୍ତି। ଏବେ ଜାହ୍ନବୀ ସେଠାରୁ ପଳାଇ ଆସିଛି, କିନ୍ତୁ ତା ଝିଅ ସେମାନଙ୍କ ସହିତ ଅଛି। ଯଦି ପୋଲିସ ଶୀଘ୍ର ସେଠାରେ ପହଞ୍ଚିବ ନାହିଁ, ତେବେ ସେମାନେ ତା ଝିଅକୁ ହତ୍ୟା କରି ସେଠାରୁ ପଳାଇଯିବେ। କିନ୍ତୁ ଲକିଲି ଏପରି ଗୋଟିଏ ଜିନିଷ ହେଉଛି, ଜାହ୍ନବୀ ସେହି ଲୋକର ମୁଣ୍ଡରେ ବୋତଲ ମାରିବା ମାତ୍ରେ 5ରୁ 10 ମିନିଟ୍ ପରେ ବ୍ୟକ୍ତି ଭୟଭୀତ ହୋଇ ତଳେ ପଡ଼ିଗଲା ଏବଂ ଅନ୍ୟ ଆଘାତ ହେତୁ ସେଠାରେ ଚେତାଶୂନ୍ୟ ହୋଇଗଲା। ଦୁଇଟି ଲୋଡ୍ ପୋଲିସ ଗାଡ଼ି ଏହି ସ୍ଥାନରେ ପହଞ୍ଚୁଛି ଏବଂ ଅନ୍ୟ ଏକ ଚମତ୍କାର ହେଉଛି ଯେ ସେହି ସମୟରେ ଅନ୍ୟ ସମସ୍ତ ଲୋକ ମଧ୍ୟ ସେହି ଘରେ ପହଞ୍ଚିଥିଲେ। ସେମାନେ କବାଟ ଖୋଲୁଥିବା ବେଳେ ପୋଲିସ ଆସି ସେମାନଙ୍କୁ ଧରି ପକାଇଲେ ଏବଂ ତା ଝିଅ ବିଛଣାରେ ଶୋଇଥିଲା, ଯାହାକୁ ପୋଲିସ ଉଠାଇ ଜାହ୍ନବୀକୁ ଫେରାଇ ଦେଉଛି ଏବଂ ଏହି ସ୍ଥାନରୁ ପ୍ରାୟ 6 ଜଣଙ୍କୁ ଗିରଫ କରାଯାଉଛି। କିନ୍ତୁ ଜାହ୍ନବୀ ସହ ବିତିଥିବା ସେହି 10 ବର୍ଷ ତାକୁ କେହି ବି ଫେରାଇ ପାରିଲେ ନାହିଁ। ଏହିପରି କୋଲକାତା ଡକ୍ଟର ନିର୍ଭୟା ସହ କ'ଣ ହୋଇଥିଲା, ତାହା ଦେଖିବାକୁ ଦୟାକରି ଏହି ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ ଏବଂ ଥରେ ଦେଖନ୍ତୁ।